ମନମୋହୁଛି କାଶତଣ୍ଡି, ଆସୁଛନ୍ତି ମା ଜଗଜନନୀ, କିମିଆ କରୁଛି କାଶତଣ୍ଡି ଫୁଲ। ସେଥିପାଇଁ ବୋଧହୁଏ କିଏ କିଏ କାଶତଣ୍ଡିକୁ ପ୍ରେମିକା ବୋଲି କୁହେ। ଅଭିମାନୀ ପ୍ରେମିକାର ମାନଭଞ୍ଜନ ପାଇଁ ପ୍ରେମିକଟିଏ ତାର ପ୍ରେମିକାର କାନ ତଳେ କାଶତଣ୍ଡିର କଅଁଳ ସ୍ପର୍ଶ ଦେଇ ତାକୁ ମନାଇ ଦିଏ, ଆଉ କାଶତଣ୍ଡି ପ୍ରେମର ସାକ୍ଷୀ ହୋଇ ରହିଯାଏ ନଦୀ ପଠାରେ। ଆଜ୍ଞା ଦେଖନ୍ତୁ, ଚୈତାଳି ପବନ, ବୈଶାଖୀ ସନ୍ଧ୍ୟା, ଶ୍ରାବଣ ବିଜୁଳି, ଆଷାଢ଼ ଆକାଶ, ଶରତ ଜ୍ୟୋତ୍ସ୍ନା, କାର୍ତ୍ତିକ ଶେଫାଳି, ବସନ୍ତ ମଳୟ, ଶରତ ଋତୁର ଚନ୍ଦ୍ର ସୁନ୍ଦର, ଶରତ ଋତୁର ବାଦଲ ସୁନ୍ଦର, ଶରତ ଋତୁର କାଶତଣ୍ଡି ହେଉଛି ସୁନ୍ଦର। ତେଣୁ କାଶତଣ୍ଡି ନଦୀ ପଠାରେ ସେ ଶୁଭ୍ର ମାନେ ଧଳା ଏବଂ ମଣିଷ 5 ଫୁଟରୁ 6 ଫୁଟ ତାର ଆକୃତି ହେବ, ତାର ଉଚ୍ଚତା ହେବ, କିନ୍ତୁ ସେ ସବୁବେଳେ ଦୋଳାୟମାନ ହୁଏ। ଏବଂ କାଶତଣ୍ଡି ହେଉଛି ଶରତ ଋତୁର ବୈଶିଷ୍ଟ୍ୟ, ମାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ପ୍ରକୃତି ସଜେଇ ରଖିଛି ଯେ କାଶତଣ୍ଡି ଫୁଲରେ ଶାରଦୀୟ ସୁଷମା ଭିତରେ ଆକାଶର ଜ୍ୟୋତ୍ସ୍ନା, ଶରତ ଋତୁର ଜ୍ୟୋତ୍ସ୍ନା ତା ଭିତରେ ମା ଦୁର୍ଗାଙ୍କୁ ଆବାହନ କରିବାର ଯେଉଁ ମନ୍ତ୍ର, ସିଏ ପ୍ରକୃତିକୁ ଆମ ମେହେରଙ୍କ ଭାଷାରେ କୋଇଲିଠି ରାବୁନି ସିଏ ଗୀତ ବୋଲୁଛି, ଏଠି ଭଅଁର ଗୁଣୁ ଗୁଣୁ ହେଉନି ସେ ବି ଗୀତ ବୋଲୁଛି, ଇଏ ପତ୍ର ଫୁଲ ମାନେ କଅଁଳି ନାହାନ୍ତି, ଏମାନେ ସ୍ୱାଗତ କରୁଛନ୍ତି ମାଙ୍କୁ। ଜଗଜନନୀ ମା ଦୁର୍ଗାଙ୍କୁ ସ୍ୱାଗତ କରିବାକୁ ନଦୀ ପଠାଠାରୁ ରାସ୍ତା କଡ଼ରେ ଦୋଳି ଖେଳୁଛି କାଶତଣ୍ଡି ଫୁଲ। ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇପଡ଼ିଛି ଧଳା ଚାଦରଟିଏ, ଆଉ ପାଖରୁ ଦେଖିଲେ ମନ ଆନମନା ହୋଇଉଠେ। ସିଏ ହେଉଛି ବାସହୀନ କାଶତଣ୍ଡି, ଦେବ ପୂଜାରେ ଲାଗେନି ସତ, ହେଲେ ଶରତ ଋତୁରେ ଧରାପୃଷ୍ଠରେ ସୌନ୍ଦର୍ଯ୍ୟ ମଣ୍ଡନ କରେ। ପୁରୀ ସଦର ଓ ବ୍ରହ୍ମଗିରିର ବିଭିନ୍ନ ନଦୀ ପଠା ଏବଂ ବିଲ ପାଖ ରାସ୍ତା ପାର୍ଶ୍ୱରେ କାଶତଣ୍ଡିର ସମ୍ଭାର। କିନ୍ତୁ ବାସ୍ତବିକ ଗଣେଶ ପୂଜା ପରଠାରୁ ପୂଜା ପର୍ବଣ ଆରମ୍ଭ ହୋଇଯାଏ, ଏ କାଶତଣ୍ଡି ଫୁଲ ଠିକ ସେହି ସମୟରେ ଫୁଟିଥାଏ। ଏବଂ ଯେତେବେଳେ ମାଙ୍କର ପୂଜା ପର୍ବଣ ନୀତି ସରିଯାଏ, ମା ଯେତେବେଳେ ଧରାପୃଷ୍ଠ ଅବତରଣ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି, ଠିକ ସେହି ସମୟରେ ମଧ୍ୟ ସେ ମଉଳି ଯାଇଥାଏ। ଏବଂ ଯାହାକି ସମସ୍ତେ ଅନୁଭବ କରନ୍ତି, ଏ କାଶତଣ୍ଡି ଫୁଲ ଯେବେ ଆସେ ସେତେବେଳେ ଶରତ ଋତୁ ହୋଇଥାଏ, ଏବଂ ସେତିକିବେଳେ ସେହି ସମୟରେ ମାଙ୍କର ପୂଜା ପର୍ବଣ ଆରମ୍ଭ ହୋଇଥାଏ। ମାଙ୍କର ପୂଜା ପାର୍ବଣକୁ ଯିଏ ସମର୍ଥନ ଜଣାଇ କହିଥିଲେ ମଧ୍ୟ ସେ ପୁରାଣ ବର୍ଣ୍ଣିତ କଥା, ସେ ଯେ ନିକୃଷ୍ଟ କୂଳ ଜନ୍ମ ହୋଇଥିଲେ ମଧ୍ୟ ସେ ନିଜେ ସେତେବେଳେ ସେହି ସମୟରେ ମା ଦୁର୍ଗାଙ୍କୁ ସେ କାହାଣୀର ଶେଷ ପର୍ଯ୍ୟାୟରେ କହିଥିଲେ, ମୁଁ ଆସିଥିଲି ଗୋଟେ ନାରୀ ଭାବରେ ମା, ମୁଁ ତୋତେ ତୋରେ ନାଁରେ ନାମିତ ହେବା ହୋଇନପାରେ, କିନ୍ତୁ ତୋର ଆସିବାର ଆଗମନକୁ ମୁଁ ଅପେକ୍ଷା କରିଥାଏ। ଏବଂ ସେହି ଦିନଠାରୁ ସେ ତୃଣ ଭାବରେ ଜନ୍ମ ନେଇଥିଲେ, ସେହି ତୃଣର ନାଁଟି ହେଉଛି କାଶତଣ୍ଡି ଫୁଲ। ଆସୁଛି ପାର୍ବଣ, ହସୁଛି କାଶତଣ୍ଡି, ଧରଣୀ ରାଣୀ ଧୋବ ଫରଫର ଚାଦର ଘୋଡ଼େଇ ମୁରୁକି ମୁରୁକି ହସୁଛି, ମାଟିକୁ ଶରତ ସ୍ପର୍ଶ କରିବା ପରେ ଏବେ ସବୁଠି କାଶତଣ୍ଡିର ସମ୍ଭାର। ସୌନ୍ଦର୍ଯ୍ୟର ଅପରୂପ ମନୋହର ଦୃଶ୍ୟ ବାଟୋଇକୁ ଟିକେ ଅଟକାଇ ଦେଉଛି, ଆଉ କବିଙ୍କୁ ନିଜର ସୌନ୍ଦର୍ଯ୍ୟକୁ କବିତା ମାଧ୍ୟମରେ ବର୍ଣ୍ଣନା କରିବାକୁ ବାଧ୍ୟ କରୁଛି। ମା ଆସୁଛନ୍ତି ବୋଲି ଗହୀର ବିଲରୁ ନଦୀ ପଠାଯାଏ କାଶତଣ୍ଡି ହାତରେ ଶାରଦୀୟ ସନ୍ଦେଶ ହୋଇ ଆସିଛି। କୃତରେ ମଣିଷ ସମାଜରେ ଆମେ ଯେତେବେଳେ ବାସ କରୁଛି, ଆମେ କହୁଛେ ଅବସର ବିନୋଦନ ପାଇଁ ଆମେ ପୂଜା ପର୍ବଣ ପାଳନ କରୁଛି, ସେମିତି ପ୍ରକୃତି ରାଣୀ ମଧ୍ୟ ତାର ସେ ଜାଣିଯାଏ ଯେ ଲୋକମାନଙ୍କର ଏଇଟା ପାର୍ବଣର ଋତୁ ଆସିଲା ହାରି, ସେଥିପାଇଁ ସେ କାଶତଣ୍ଡି ଫୁଲଟିକୁ ତାର ବକ୍ଷରେ ସେ ସଜେଇକି ରଖିଥାଏ। ଆମେ ଦୁର୍ଗା ମାଙ୍କର ଆଗମନ ପୂର୍ବରୁ କାଶତଣ୍ଡି ଆସି ସୂଚନା ଦେଇଦିଏ ଯେ ମୁଁ ଆସିଗଲି, କାହିଁକି ନା ମା ଯେତେବେଳେ ଆସନ୍ତି ପ୍ରକୃତି ମା ତା ପାଇଁ ଏ ସମ୍ଭାରଟାକୁ ତୋରଣ ଭଳି ସଜେଇକି ରଖିଥାନ୍ତି। ବାଟରେ ଘାଟରେ ଗଲାବେଳେ ଏ କାଶତଣ୍ଡିର ସମ୍ଭାରଟା ଏତେ ମନମୁଗ୍ଧକର କରେ, ବାଟୋଇଟେ ଅଟକିକି 5 ମିନିଟ୍ ହଉ 10 ମିନିଟ୍ ହଉ ସେ ତାକୁ ଦେଖିବା ପାଇଁ ବହୁତ ଭଲ ପାଏ। ମା ଜଗତଜନନୀଙ୍କ ଆଗମନ ପୂର୍ବରୁ ଏବେ ଭୂପୃଷ୍ଠ ସଜେଇ ହୋଇପଡ଼ିଛି, ନଦୀ ପଠାରେ କାଶତଣ୍ଡି ଫୁଲ ମାଙ୍କୁ ସତ ଯେମିତି ସ୍ୱାଗତ କରିବା ପାଇଁ ଚାହିଁ ବସିଛି। ତା ସାଙ୍ଗକୁ ଧୀରେ ଧୀରେ ପବନ, କାଶତଣ୍ଡି ଫୁଲ ହସି ଉଠିଲା ପରି ଅନୁଭବ ମଧ୍ୟ ହେଉଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।